ହାସିଲ କରୁଛୁ ସେ ଆମ ଦେଶର ଗର୍ବ, ଆମର ସତ୍ୟବାଦୀର ସେ ଗର୍ବ, ଏବଂ ତାଙ୍କ ପାଇଁ ଆମେ ଆଜି ନିଜକୁ ଗର୍ବ ଅନୁଭବ କରିପାରୁଛୁ। ତ ଟିକେ କଷ୍ଟ ଲାଗୁଛି ଆଜ୍ଞା, ବହୁତ କଷ୍ଟ ଲାଗୁଛି, କିନ୍ତୁ ଏତେ ଗର୍ବ ବି ଲାଗୁଛି କି ଆମ ଦେଶ ପାଇଁ ସେ କିଛି କରିଯାଇଛନ୍ତି, ଯେଉଁଥିପାଇଁ କି ଆମେ ତାଙ୍କ ଭଉଣୀ କି କ'ଣ କହିବେ ଆପଣଙ୍କୁ। ଏ ମୁହୂର୍ତ୍ତ କେତେ କଷ୍ଟ ଲାଗୁଛି? କଷ୍ଟ ତ ଲାଗୁଛି କିନ୍ତୁ ବହୁତ ଗର୍ବ ଲାଗୁଛି, ସାକ୍ଷୀ ଗୋପାଳ ମାଟିର ସେ ଗର୍ବ ଆଉ ଗର୍ବ ମୁଁ ଏତିକି କହିବି ଯେ ଆଇ ସାଲ୍ୟୁଟ୍ ୟୁ। ଯେତେ ସାଲ୍ୟୁଟ୍ କଲେ ବି କମ୍ ପଡ଼ିବ ଦେବାଶିଷ ବିଶ୍ୱାଳଙ୍କ ପାଇଁ। ଇଏ ଛୋଟ ପିଲାଙ୍କର ପ୍ରତିକ୍ରିୟା, ଇଏ ବଡ଼ ଲୋକଙ୍କ ପ୍ରତିକ୍ରିୟା, ଇଏ ମା ମାଉସୀମାନଙ୍କ ପ୍ରତିକ୍ରିୟା। କାରଣ ଦେବାଶିଷ ବିଶ୍ୱାଳ ଯେଉଁଭଳି ଭାବରେ ଜଣେ ବ୍ୟକ୍ତିତ୍ୱ ଥିଲେ ଏବଂ ଦେଶ ମାତୃକା ପାଇଁ ଯେଉଁଭଳି ଭାବରେ ଲଢ଼ିକରି ନିଜର ଜୀବନ ଦେଇଛନ୍ତି, ନିଶ୍ଚିତ ଭାବରେ ୟାଠୁ ବଡ଼ ସମ୍ବେଦନଶୀଳ ଘଟଣା କିଛି ନ ହୋଇପାରେ।